ବାସୁଦେବପୁର ବ୍ଲକରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ପଞ୍ଚାୟତ ଅଛି ଯେଉଁଠି ଆଜି ବି ଲୋକ ଜୀବନ ମରଣ ସହିତ ସଂଘର୍ଷ କରିକି ଡଙ୍ଗାରେ ଘାଟ ପାର ହେଉଛନ୍ତି। ଏମିତି ବି ଜାଗା ଅଛି ଯେଉଁ ଜାଗାକୁ ମଟର ସାଇକେଲ ଯିବା ଅସମ୍ଭବ, ଏମିତି ବି ଯେଉଁଠିକି ଚାଲି ଚାଲି ଯିବାକୁ ଅସମ୍ଭବ, ସେଠି ବାଉଁଶ ପୋଲରେ ଲୋକ ଯିବା ଆସିବା କରୁଛନ୍ତି। ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ, ଦଳୀୟ ଆଧାର ଏବଂ କିଏ ନେଇଗଲା ଖାଇଗଲା, ଇଏ ହେଉଛି ଭିନ୍ନ କଥା। ଲଗାତାର ଭାବରେ ୟା ପୂର୍ବରୁ ଯେତେବେଳେ ଇଲେକ୍ସନର ଗ୍ରାଉଣ୍ଡ ଜିରୋ ଖବର ଆମେ ପ୍ରସାରଣ କରିବାକୁ ଯାଇଥିଲୁ, ରାଜଘର ପୋଖରୀର ଲୋକେ ଆମ ପାଖରେ ଅଭିଯୋଗ କରିଥିଲେ ଯେ ପୁରା ଗାଁ ଭିତରେ ଗୋଟିଏ ମାତ୍ର ଟ୍ୱେଲ୍, ଯେଉଁଠି 400-500 ଲୋକ ଗୋଟିଏ ଟ୍ୱେଲ୍ରେ ଭରସା କରନ୍ତି। ଯଦି ବର୍ଷା ଖରା ଶୀତ କାକରକୁ ଖାତିର ନ କରି ଆପଣ ସେ ଟ୍ୱେଲ୍ରୁ ପାଣି ନେଇକି ଘରେ ନ ରଖିଛନ୍ତି ତାହେଲେ ପିଇବା ବି ଅସମ୍ଭବ, ଏବଂ ଯଦି ବର୍ଷା ଖରାକୁ ଅପେକ୍ଷା କରନ୍ତି ତାହେଲେ ଆପଣ ସମସ୍ୟା ଭିତରେ ପଡ଼ିବେ, ଏବଂ ସିଏ ପାଣି ବି ଲୁଣି ପାଣି ଏବଂ ଅଧିକାଂଶ ସମୟରେ ଆଇରନ୍ ପାଣି ଭଳି ବାହାରୁଛି, ଲାଲ ଲାଲ ପାଣି ଦେଖାହେଉଛି, ସେ ପାଣି ପିଇଲା ପରେ ଲୋକଙ୍କର ଦେହ ଖରାପ ହେଉଛି। ଏ ଅଭିଯୋଗ ଲୋକେ ବହୁବାର କରୁଛନ୍ତି ଆଉ ଏକଥା କହୁଛନ୍ତି ଯେ ଅତି କମ୍ରେ ସବୁ ଗାଁରେ ବସୁଧା ଯୋଜନାରେ ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଟଙ୍କା ଖର୍ଚ୍ଚ ହେଉଛି। ଏ ଯୋଜନା ନହେଲେ ଅତି କମ୍ରେ ଗାଁରେ ହେଉ ଲୋକ ପାଣି ଟୋପେ ପାଆନ୍ତୁ, କିନ୍ତୁ ଯେଉଁ ଟ୍ୱେଲ୍ ଥିଲା ସେ ଟ୍ୱେଲ୍ରୁ ବାରମ୍ବାର ଲୁଣି ପାଣି ବାହାରୁଥିଲା, ଗାଁ ଲୋକେ ଅଭିଯୋଗ କରୁଥିଲେ ପୁରା ଗୋଟିଏ ଗାଁରେ ଗୋଟିଏ ଟ୍ୱେଲ୍ରେ ଲୋକ କେମିତି ସମସ୍ୟାରେ ପଡ଼ନ୍ତି, କେବଳ ପିଇବା ପାଣି ଉପରେ ସେ ନଳକୂପ ଉପରେ ଭରସା କରାହେଉଥିଲା ଏବଂ ଅନ୍ୟାନ୍ୟ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିବା ପାଇଁ ପୋଖରୀ ପାଣି ଉପରେ ଲୋକ ଭରସା କରନ୍ତି। ଏବଂ ଆଜି ଯେତେବେଳେ ବିଧାୟକ ପଞ୍ଚାୟତ ନିର୍ବାଚନ ରାଲିରେ ଯାଇଥିଲେ ସେତେବେଳେ ଲୋକେ ଅନୁରୋଧ କରିଥିଲେ ଯେ ଆପଣ ନିର୍ବାଚନ କରୁଛନ୍ତି ସତ, ଭୋଟ୍ ମାଗିବା ପାଇଁ ଆସୁଛନ୍ତି ସତ, ଅତି କମ୍ରେ ଆମେ ପିଉଥିବା ପାଣି ଟିକିଏ ପିଇକି ଦେଖନ୍ତୁ, ଇଏ ପାଣି କେତେ ସାଂଘାତିକ, ଇଏ ପାଣି ପାଟିକୁ କେମିତି ସ୍ୱାଦ ଲାଗୁଛି, ଇଏ ପାଣି ଦୈନନ୍ଦିନ ବ୍ୟବହାରରେ ମଣିଷ ଲଗାଇ ପାରିବ କି, ବ୍ୟବହାର କରିପାରିବ କି। ଏବଂ ବିଧାୟକ ସେ ସ୍ଥାନରେ ପାଣି ପିଇଥିଲେ ଏବଂ ନିଜେ ଅନୁଭବ କରିଥିଲେ ଯେ ଟ୍ୱେଲ୍ରୁ ଲୁଣି ପାଣି ବାହାରୁଛି ଯାହା ଲୋକଙ୍କ ପାଇଁ କ୍ଷତିକାରକ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଅଭିଯୋଗ ପରେ ବିଧାୟକ ନିଜେ ଯେତେବେଳେ ସ୍ୱତଃପୃତ ଭାବରେ ନିଜର ଅନୁଭବ ସେଇଠି ଦେଖେଇଲେ ଏବଂ ନିଜେ ଜାଣିଲେ, ଚାଖିଲେ ପାଣିକୁ, ସ୍ୱାଦ ବାହାରିଲେ ଯେ ସେଠି ଲୁଣି ପାଣି ବାହାରୁଛି ଏବଂ ସମଗ୍ର ଗାଁରେ ଗୋଟିଏ ମାତ୍ର ଟ୍ୱେଲ୍, ଯେଉଁ ଟ୍ୱେଲ୍ ଉପରେ ଲୋକ ଭରସା କରୁଛନ୍ତି, ଏଭଳି ସାଂଘାତିକ ସ୍ଥିତି ବିଧାୟକ ସାମ୍ନା କରିଛନ୍ତି ମାନେ ବୋଧହୁଏ ଆଶା କରୁଛନ୍ତି ଲୋକେ ଏ ନିର୍ବାଚନ ଗଲା ହେଇ ଯଦି ପାରିଲାନି, ପଞ୍ଚାୟତ ନିର୍ବାଚନ ଆସିଲା, ସାଧାରଣ ନିର୍ବାଚନ ପୂର୍ବରୁ ଅତି କମ୍ରେ ଲୋକଙ୍କର ଜଳ କଷ୍ଟ ଦୂର ହେଉ, ପାଣି ସମସ୍ୟା ଦୂର ହେଉ।